ପାର୍ଲିଆମେଣ୍ଟ ମାନେ ସଂସଦ, କନଷ୍ଟିଟ୍ୟୁସନ୍ ମାନେ ସମ୍ବିଧାନ, ଡେମୋକ୍ରାଟିକ୍ ମାନେ ଗଣତାନ୍ତ୍ରିକ, ପଲିଟିକାଲ ପାର୍ଟି ମାନେ ରାଜନୈତିକ ଦଳ, ପଲିଟିସିଆନ୍ ମାନେ ରାଜନେତା, ମିନିଷ୍ଟର ମାନେ ମନ୍ତ୍ରୀ, ଚିଫ୍ ମିନିଷ୍ଟର ବା ସିଏମ୍ ମାନେ ମୁଖ୍ୟମନ୍ତ୍ରୀ, ଡେପୁଟି ଚିଫ୍ ମିନିଷ୍ଟର ମାନେ ଉପମୁଖ୍ୟମନ୍ତ୍ରୀ, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବା ଏମ୍ଏଲ୍ଏ ମାନେ ବିଧାନସଭା ସଦସ୍ୟ, ମେମ୍ବର ଅଫ୍ ପାର୍ଲିଆମେଣ୍ଟ ବା ଏମ୍ପି ଯାହାକୁ ଆମେ ସଂସଦର ସଦସ୍ୟ କହିଥାଉ, ପ୍ରେସିଡେଣ୍ଟ ରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟ ମାନେ ଉପରାଷ୍ଟ୍ରପତି, କ୍ୟାବିନେଟ୍ ମାନେ ମନ୍ତ୍ରିମଣ୍ଡଳ, ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର ଗୃହମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର ଅର୍ଥମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର ମାନେ ପ୍ରତିରକ୍ଷା ମନ୍ତ୍ରୀ, ଫରେନ୍ ମିନିଷ୍ଟର ମାନେ ବୈଦେଶିକ ମନ୍ତ୍ରୀ, ହେଲ୍ଥ ମିନିଷ୍ଟର ମାନେ ସ୍ୱାସ୍ଥ୍ୟ ମନ୍ତ୍ରୀ, ରେଲୱେ ମିନିଷ୍ଟର ମାନେ ରେଳ ମନ୍ତ୍ରୀ, ଟ୍ରାନ୍ସପୋର୍ଟ ମିନିଷ୍ଟର ମାନେ ପରିବହନ ମନ୍ତ୍ରୀ, ଗଭର୍ଣ୍ଣର ମାନେ ରାଜ୍ୟପାଳ, ଲେଫ୍ଟିନେଣ୍ଟ ଗଭର୍ଣ୍ଣର ମାନେ ଉପରାଜ୍ୟପାଳ, ଲେଜିସ୍ଲେଟିଭ୍ ଆସେମ୍ବଲି ମାନେ ବିଧାନସଭା, ଇଲେକ୍ସନ୍ ମାନେ ନିର୍ବାଚନ, କାଷ୍ଟ ଦ ଭୋଟ୍ ମାନେ ଭୋଟ ଦେବା, ଇଲେକ୍ସନ୍ କମିଶନ୍ ମାନେ ନିର୍ବାଚନ ଆୟୋଗ, ପୋଲିଂ ବୁଥ୍ ମାନେ ମତଦାନ କେନ୍ଦ୍ର, ପ୍ରୋପୋଗାଣ୍ଡା ବା ଆଡ଼ଭାଟାଇଜମେଣ୍ଟ ମାନେ ପ୍ରଚାର, କ୍ଲିଅର ମେଜରିଟି ପୂର୍ଣ୍ଣ ବହୁମତ, କୋଲାସନ୍ ଗଭର୍ଣ୍ଣମେଣ୍ଟ ମାନେ ମିଳିତ ସରକାର, ଟେକ୍ ଓଥ୍ ମାନେ ଶପଥ ନେବା, ଅପୋଜିସନ୍ ପାର୍ଟି ମାନେ ବିରୋଧୀ ଦଳ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଗଡ୍ ବ୍ଲେସ୍ ୟୁ ଅଲ୍।